ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଥାନା ସମ୍ମୁଖରେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଜଣେ ବ୍ୟକ୍ତିଙ୍କ ମୃତଦେହ ରଖି ଲୋକେ ରବିବାର ଧାରଣା ଦେଇଥିଲେ। ପରିବାରକୁ କ୍ଷତିପୂରଣ ଦାବି କରିଥିଲେ। ସୂଚନାଯୋଗ୍ୟ ଯେ ଖଡ଼ିଆଲର ବୋଡ଼େନ୍ ଛକଠାରେ ଗତ 18 ତାରିଖରେ ମୋଟରସାଇକେଲ ଦୁର୍ଘଟଣାରେ ମୁକ୍ତାପୁର ଗ୍ରାମର ବଲ୍ଲଭ ହଂସ ବୟସ 60 ଗୁରୁତର ଆହତ ହୋଇଥିଲେ। ତାଙ୍କୁ ପ୍ରଥମେ ଖଡ଼ିଆଳ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଅଧିକ ଗୁରୁତର ହେବାରୁ ବୁର୍ଲା ସ୍ଥାନାନ୍ତର କରାଯାଇଥିଲା। ହେଲେ ଶନିବାର ରାତି 8ଟାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ରବିବାର ଅପରାହ୍ନରେ ଖଡ଼ିଆଳରେ ମୃତଦେହ ପହଞ୍ଚିବା ପରେ ପରିବାରକୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଥିଲା। ମୃତକଙ୍କ ପରିବାର ଲୋକ ଓ ଗ୍ରାମବାସୀ ଖଡ଼ିଆଲ ଥାନା ସମ୍ମୁଖରେ 2 ଘଣ୍ଟାରୁ ଅଧିକ ସମୟ ମୃତଦେହ ରଖି ସହାୟତା ଦାବି କରିଥିଲେ। ଖଡ଼ିଆଲ ତହସିଲଦାର ନରସିଂ ଗଡ଼ବା, ଖଡ଼ିଆଲ ନଗରପାଳ ଉଜ୍ଜଳ ଗୁପ୍ତା, ଖଡ଼ିଆଲ ଥାନା ଅଧିକାରୀ ପ୍ରଦୀପ କୁମାର ଧରୁଆ ପହଞ୍ଚିଥିଲେ। ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ଓ ହରିଶ୍ଚନ୍ଦ୍ର ଯୋଜନାରୁ 3,000 ଟଙ୍କା ଯୋଗାଇ ଦେବା ସହିତ ଦୁର୍ଘଟଣାରେ ମୃତକ ପରିବାରକୁ ସରକାରୀ ନିୟମ ଅନୁଯାୟୀ ସହାୟତା ଯୋଗାଇ ଦିଆଯିବ ବୋଲି ତହସିଲଦାର ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ମୋର ନାଁ ରାଜେନ୍ଦ୍ର କରୁଆ ହଉଛି, ଏଟା ମୋର ମାମୁଁ ହେ ଆଜ୍ଞା। ଶ୍ୟାମକୁମ ଲଜ୍ ପାଖେ ଆକ୍ସିଡେଣ୍ଟ ହେଲା, ମାମୁଁ କ୍ରସ୍ କରୁଥିଲେ, ମୋର ମାମୁଁ ଆରୁ ଗୋଟେ ବାଇକ୍ ବାଲା ପିଟି ଦେଲା। ତାପରେ ନେଇକରି ଆସିନୁ ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ନେଇକରି ଗଲୁ ଆମ୍ବୁଲାନ୍ସ ନେ, ଆର୍ ସେନୁ ରେଫର୍ କରିଦେଲା ବଲାଙ୍ଗୀର। ବଲାଙ୍ଗୀର ନୁ ବୁର୍ଲା ଗଲେ, ବୁର୍ଲାନୁ ତାଙ୍କର ଏଇଟା ହେଲା। ତାପରେ ଯେତେବେଳେ ଆମେ ଏଫ୍ଆର୍ ଦେବା ଆସିଲୁ ଯେ ଆମକେ ମ୍ୟାଡ଼ାମ ଗୋଟେ ଯେନ୍ ମ୍ୟାଡ଼ାମ ଥିଲା ଏ ଟେବୁଲ ସେ ଟେବୁଲ କେନ୍ଦ୍ର ଦେଲା, ସେ ପିଲାର ନାଁ ଦେ ବୋଲି ପିଲାର ନାଁ ବି ନେଇ ଦେଉଛି ନା କିଛି ନେଇ କହୁଛି, କେତେ ଟଙ୍କା ତମେ କାଣା ନବ ବୋଲା ଆମେ ଯତ୍ନ ବାଲା କି ତାର କାନ ଆଡ଼ୁ ବ୍ଲିଡ଼ିଂ ହଉଛି, ଆମକେ ଟଙ୍କା 3 ଲକ୍ଷ ଦିଅନ୍ ବୁଝିନୁ। ତାପରେ ସେନୁ ଆମେ କିଛି ନେଇ କହି ତାର ମ୍ୟାଡ଼ାମ ବାଲା ଆସି 20 ନବ କା 20 ନେ ତମେ ଫାଇନାଲ କରିଦିଅ ରଫା ଦବ, ଡିଲ୍ ଚାଲୁଥିଲା ଥାନା ନେ ଆମର ନେଇ ପାରିଲେ ଆମେ ନେଇ ବୋଇଲୁ। ତାପରେ ଆଖିରିକି 25 ବୋଇଲେ 25 ହେଇଗଲା, ଆମେ ପଳେଇ ଗଲୁ। ତାପରେ ପଳେଇ ଆସିଲୁ ଘର ଗନୁ, ଫେର କାଲି ଆସିଲୁ। ତାପରେ ଯେତେବେଳେ ଆମର ୱାର୍ଡ ମେମ୍ବର ଆସିଥିଲେ, ୱାର୍ଡ ମେମ୍ବରକେ ଡାକିଲୁ ଆମର ବାରିଦ, ତାଙ୍କର ହଜବେଣ୍ଡକେ ଡାକିଲା ପରେ ଆମର କେସ୍ କେସ୍ ଶୁଣିଲା ପରେ ଏଇଟା ହେଇଛି। ତାପରେ ଫୋନ୍ କରିଛନ୍ତି ମାନେ ଘନ ଭାଇ ତମେ ଆସ, କମ୍ପ୍ରୋମାଇଜ କରିଦିଅ, ଦସ୍ତଖତ ଦେଇଦିଅ ବୋଲେ କେତେ ଦେବ ଆଜ୍ଞା। ତାଙ୍କର ଛୁଆ ପିଲା ଗୋଡ଼େ ଗୋଟେ ଛୁଆ ଅଛେ, ମେଣ୍ଟାଲିଟି ମାଇ ଅଛେ ହ୍ୟାଣ୍ଡିକେପ, ସେ ଯେମିତି କରିବି ସେ ମାମୁଁ ହୋଟେଲ ନେଇକି ଯେନୁ ବି କାମ କରିକରି ସେ 2 ପଇସା ନେଇକରି ଛୁଆ ପିଲାକେ ମେଡ଼ିକାଲ ପତ୍ର ସବୁ କରି ଯତ୍ନ ଥିଲା। ଏବେ ହେଥିଲାଗି ଆମେ 20 ଲକ୍ଷ ଆମର ଦାବି ପୂରଣ ଦରକାର ଆମକେ। ଗତ ଗୁରୁବାର ଦିନ ଆକ୍ସିଡେଣ୍ଟଟା ଘଟିଥିଲା, ସେ ଚାଲି ଚାଲିକିନା ଯାଉଥିଲେ, ଗୋଟେ ବାଇକ୍ଟେ ଆସିକିନା ଦେଖି ଦେଇଥିଲା, ଆଉ ସେଇଠୁ ଏଇଟା ତାଙ୍କର ମାନେ ବହୁତ ଆଘାତ ଆସି ଯାଇଥିଲା। ମୋର ତାଙ୍କୁ ଖଡ଼ିଆଳ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନିଆଯାଇଥିଲା, ସେଠୁ ମେଡ଼ିକାଲରେ ସ୍ଥାନାନ୍ତର କରାଯାଇଥିଲା ବୁର୍ଲାକୁ। ଆଉ ଗତକାଲି ମାନେ ତାଙ୍କର ମୃତ୍ୟୁ ଘଟିଥିଲା। ଏଇ ଘଟଣା ପାଇଁ ଆମେ ବହୁତ ଦୁଃଖିତ ଅଛୁ। ଦାବି କ'ଣ କରୁଛୁ? ଦାବି 20 ଲକ୍ଷ ଟଙ୍କା ତାଙ୍କ ପରିବାର ଯାହା ଉପଯୁକ୍ତ ସହାୟତା ଦିଆଯାଉ। ତାଙ୍କର ପୁଅ 3ଟା ବି ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତାଙ୍କର ସ୍ତ୍ରୀ ବି ଅଛନ୍ତି, ତହସିଲଦାରଙ୍କୁ ବି ମାନେ ବର୍ତ୍ତମାନ ଯାହା ସହଜ ସହଯୋଗ କରନ୍ତୁ ବୋଲି ମୋର ଦାବି ଅଛି। ଆଉ ଗଭର୍ଣ୍ଣମେଣ୍ଟକୁ ମୋର ଏଇଟା ରିକ୍ୱେଷ୍ଟ ଯେ ତାଙ୍କର ଉପଯୁକ୍ତ କ୍ଷତିପୂରଣଟା ଦିଆଯାଉ। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।